नमस्कार शुभ संध्या रोकठोक को स्वागत करुछी मु संतोष रोकठोक रो आज विषय वस्तु कोरापुट षडयंत्र बारंबार ओडिशा सीमांत रे दादागिरी करुछी आंध्र आउ सबुठु बड़ कथा होची सरकारंकर मनमानी पाई सरकारंकर खामख्याली नीति पाई गोटिए परे गोटिए पाद आगकु बढ़ाउछंती आंध्र सरकार आज रोकठोक रे गोटिए बड़ खुलासा हबो जोटी भाषा सीमा आउ परे परे ऐतिह्य संस्कृति को भी पदारे पकेबा पई अर्थात आंध्र मुह को ठेली दबा पई जोठी आंध्र प्रश्न आंध्र सरकार को विरोध रे प्रश्न न उठा जाई परिबो सेबोली किछि षडयंत्र कोरापुट जिला प्रशासन करिछि जोठी ऐतिह्य संस्कृति थिबा किछि दस्तावेज को अलिया गदा को फिंगी दैछि नष्ट कराइछि आंध्र सरकार केते बेले ओडिशा सीमा रे निर्वाचन करिसंती केते बेले आंध्र सरकार को सुविधा सुजोग लोकों को पाखरे पहुंचेई सीमांत को निजर करिवार चेष्टा करुछंती आउ केते बेले खनिज संपद भरपूर थिबा पहाड़ ऊपर लोलुप दृष्टि पकेइछंती एवं सेगुडी को निज अख्तियार को ना पाई चाहुछंती गोटिए परे गोटिए षडयंत्र हेउछि एवं ए षडयंत्र किभली भाव बंद हेबो एवं सरकार ए दिगरे केबे पदक्षेप नेबे एमिति किछि षडयंत्र वर्तमान समय आंध्र सरकार पक्ष सबुठु बड़ कथा होउछि वर्तमान कोरापुटर ऐतिह्य संस्कृति को नष्ट करबा पई बड़ षडयंत्र चलछि तबे रोकठोक आज आलोचना अच्छी कोरापुट षडयंत्र प्रथम आप सहित अतिथि परिचय करदा को चाहिए अतिथि आम सहित रे गदाधर पड़ीडा जी रही पूर्वतन कोरापुटर जिलापाल सहित प्रद्युम्न शतपथी रही आम सहित वरिष्ठ सांबादिक एवं प्रथमे गदाधर पड़ीडा सर आम सहित जोड़ श्रीयुक्त पड़ीडा आपन जाना चाहिए जे जो ऐतिह्य संस्कृति को नष्ट कर किसी भिजुआल आम हाथ में लगी जोटी दस्तावेज गुड़ी नष्ट कर दिखाई अलिया गदा को फिंगी दिखाई या पचरे गोटे बड़ षडयंत्र आपत बारी पार कि ना आपण को प्रथम प्रश्न देखु आप जो इश्यूटा उठे बहुत सुंदर स्वागत योग्य इश्यू प्रथम रु कोरापुट जिला प्रशासन को अशेष धन्यवाद देवी जे मु जीवन जाक जहाँ चाहूली पाचीपेटा जमीदारी बाउंडरी तार कौ कौ गाँता भितर अच्छी कथा पाची को जो आमर ऑनरेबल प्रिवी काउंसिल से अपील नंबर 22 of 1927 जो अर्डर तार ओरिजिनल तो आम पाखे न था कितना सर्टिफाइड कॉपी ओरिजिनल सर्टिफाइड कॉपी एवं पाचीपेटा जमीदारी मुझे वर्णना चाहूँगी से सब से ओडिया कदार मुझे बहुत धन्यवाद देवी जिला प्रशासन को आम मागिले से केवे किसी आमको दौ न इनफर्मेस महाप्रभु श्रीजगन्नाथ आम हाथ में दे देते आज जो आप जो षडयंत्र एंगलटा कहते तार प्रमाण सर्कमस्टेंशियल एविडेंस जहाँ कहि पाचीपेटा जमीदारी जमी आमें आम मुह खोली पारू ना एवं सरकार खोजिले रेकर्ड रूम्रे कि भी पाइबे ना तार समस्त व्यवस्था कर श्रीयुक्त पड़ेगा आप खूब शीघ्र फेर भी आम सहित जोड़ प्रद्युम्न शतपथी श्रीयुक्त शतपथी आपण को लगुच ना ना ये जो ऐतिह्य संस्कृति परिपूर्ण कागजपत्र नक्सा गुड़िक मिली जिला प्रशासन एगुड़िक आवश्यकता अच्छी ना आवश्यकता ना ना पूरा नक्सा डिजिटलाइजेशन हो जाए ऐतिह्य संस्कृति सब जिला प्रशासन पाखे गच्छित होती आज जिला प्रशासन ररकार ना जो कि अलिया गदार ये कागजपत्र गुड़िक पड़ी श्रीयुक्त शतपथी श्रीयुक्त शतपथी शुणी पार हेलो श्रीयुक्त शतपथी शुणी पार हाँ ठीक अच्छे कौन कह कागज पत्र ओडिशा सरकार ए संपर्क में निष्क्रिय और निर्लिप्त पड़ोसी आंध्र प्रदेश जो अमला माने ओडिशा रे सरकार को अधीन रे चाकरी करथिले से जिले रे से माने गुरुत्वपूर्ण रथी को नष्ट कर दे अभियोगटा बारंबार कर बरेण्य गदाधर पड़ा करगस ए विषय आगु आलोचना होता आज ता प्रमाण मिलला जदि 1939 कोरापुट तत्कालीन जिलापा एच डब्ल्यू आल्डरसन जो पाचीपेटा जमीदार को दौ चिठी जोटा गदाधर बाबू संग्रह कले 1945 अविभक्त कोरापुट मानचित्र
ତା ଯେଉଁଟା ମଧ୍ୟ ସେ ସଂଗ୍ରହ କଲେ ତାହା ଯଦି 1968 ମସିହାରେ ଓଡ଼ିଶା ସରକାର ଦେଇପାରିଥାନ୍ତେ ଆଜି ଏଭଳି ସ୍ଥିତି ହେଇନାହାନ୍ତା। 2006 ମଧ୍ୟ ଯଦି ଏହି ତଥ୍ୟ ଦିଆଯାଇଥାନ୍ତା ତାହେଲେ ଆଜି ଏଭଳି ସ୍ଥିତି ଆସିନାହାନ୍ତା। ଆନ୍ଧ୍ର ଧାରାବାହିକ ଭାବରେ ଯୋଜନାବଦ୍ଧ ଭାବରେ ଚକ୍ରାନ୍ତ କରିଥିବା ବେଳେ ଆମର ଅଣ ଓଡ଼ିଆ ପ୍ରଶାସକମାନେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ନଥିକୁ ନଷ୍ଟ କରିଦେଇଛନ୍ତି। ଆଜ୍ଞା, ଭୟଙ୍କର ଚକ୍ରାନ୍ତ ଭିତରେ ସେ ଯେଉଁ ରତ୍ନଗର୍ଭା ଓଡ଼ିଶାର ସୀମାନ୍ତ ଅଞ୍ଚଳ ହେଉଛି ରତ୍ନଗର୍ଭା ଅଞ୍ଚଳ, ମାଟି ତଳର ଥିବା ସମ୍ପଦ ଉପରେ ଲୋଲୁପ ଦୃଷ୍ଟି ପଡ଼ିଛି ସେମାନଙ୍କର। ବିଶେଷ କରି ଆନ୍ତର୍ଜାତିକ ଏକ ଧର୍ମୀୟ ସଂସ୍ଥା ସେ ଅଞ୍ଚଳର ନିରୀହ ଆଦିବାସୀମାନଙ୍କୁ ପ୍ରଲୋଭିତ କରି ଧର୍ମ ପରିବର୍ତ୍ତନ କରିବା ଏବଂ ଅମୂଲ୍ୟ ଖଣିଜ ସମ୍ପଦକୁ ଲୁଟ୍ କରିବା ପାଇଁ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଥିବା ବେଳେ ଓଡ଼ିଶା ସରକାର ନିର୍ଲିପ୍ତ, ବରଂ ନିଜ ଦ୍ୱାରା ସ୍ଥାପିତ ଏବଂ ଗୃହୀତ ଗୋଟିଏ ଅଧିନିୟମ, ସେ ଅଧିନିୟମ ଆଧାରରେ ଓଡ଼ିଶାର କୌଣସି ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଓଡ଼ିଆ ପ୍ରଶାସକମାନେ କେବଳ ରହିପାରିବେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧିକ୍ଷକ। ବିଗତ 2 ଦଶନ୍ଧି ଧରି ନିଜ ଦ୍ୱାରା ଅଧିଗୃହୀତ ଆଇନକୁ ଅମାନ୍ୟ କରିବା, ଅଣ ଓଡ଼ିଆମାନ ପ୍ରଶାସକମାନଙ୍କୁ ଜିଲ୍ଲାପାଳ ଆରକ୍ଷୀ ଅଧିକ୍ଷକ କରିବା, ଯାହାଫଳରେ ଆମେ ଦେଖିଛେ ନବରଙ୍ଗପୁର, ମାଲକାନଗିରି ଆଦି ଜିଲ୍ଲାପାଳମାନଙ୍କର ତାଙ୍କ ଅଞ୍ଚଳର ବା ତାଙ୍କର ଜନ୍ମଭୂମି ମାଟିର ଲୋକମାନଙ୍କୁ ପ୍ରଲୋଭିତ କରିବା ପାଇଁ, ଫାଇଦା ଦେବା ପାଇଁ ସମସ୍ତ ପ୍ରକାର ବେଆଇନ କାର୍ଯ୍ୟ କରିବା। ସୁକ୍ତ ପରିଡ଼ା, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରିବି। ସୁକ୍ତ ପରିଡ଼ା, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରିବି। କ୍ଷମା କରିବେ, ସୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରିବି। ସୁକ୍ତ ପରିଡ଼ା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରକୃତରେ ଆପଣ ଜିଲ୍ଲାପାଳ ହିସାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି, ଏ ଯେଉଁ ଐତିହ୍ୟ ସଂସ୍କୃତି ଲେଖା ଥିବା, ନକ୍ସା ଥିବା ଯେଉଁ କାଗଜପତ୍ର ଯେଉଁଗୁଡ଼ିକ ଅଳିଆ ଗଦାରେ ପଡ଼ିଛି, ଜିଲ୍ଲା ପ୍ରଶାସନର ତା ଆବଶ୍ୟକତା ଅଛି ନା ନାହିଁ? ନା ଜିଲ୍ଲା ପ୍ରଶାସନର ପୁରା ଡିଜିଟାଲାଇଜେସନ୍ ବ୍ୟବସ୍ଥା ଅଛି, ଯେଉଁ କାଗଜପତ୍ର ଥରେ ଅପଲୋଡ଼ ହେଇଗଲା ଏ କାଗଜପତ୍ର ଆଉ ଦରକାରରେ ଆସୁନି ନା? ଇଏ ଗୋଟିଏ ବଡ଼ ଷଡ଼ଯନ୍ତ୍ର, ଆପଣଙ୍କୁ କ'ଣ ପରିଲିଖିତ ହେଉଛି? ଏ କାଗଜପତ୍ର ଜିଲ୍ଲା ପ୍ରଶାସନର ଆବଶ୍ୟକତା ଅଛି ନା ଆଉ ଆବଶ୍ୟକତା ସରିଗଲା ବୋଲି ଫିଙ୍ଗି ଦିଆଯାଇଛି? ଆଜ୍ଞା, କେବଳ ଜିଲ୍ଲା ପ୍ରଶାସନ ନୁହେଁ, ଓଡ଼ିଶା ସରକାରଙ୍କର ନିହାତି ଦରକାର। ଏଇ ଦସ୍ତାବିଜ ଆମକୁ ପ୍ରମାଣ କରିବ ଯେ ତାକୁ ଦରକାର, ବାକି ସବୁତକ ଗାଁ ଜୟପୁରେ କହିଲେ ଯେ କୋଉ କୋଉ ଗାଁ ଥିଲା, ଯେ 146ଟା ଗାଁ ଯୋଉଟା ଟ୍ରାନ୍ସଫର କରିଥିଲେ ବାଜାପଟନ କଲେକ୍ଟର କୋରାପୁଟକୁ, ସେ ଗାଁ ଗୁଡାକ କଣ ତାଙ୍କର ନାଁ କେହି ମତେ ଜଣାଉ ନଥିଲେ। ଆଜି ଜଗନ୍ନାଥ ମହାପ୍ରଭୁଙ୍କ ଅପାର କରୁଣାରୁ ସେ କାଗଜାତ ମୁଁ ପାଇଲି, ଏବଂ ଯେଉଁ ସାର୍ଟିଫାଏଡ୍ କପି ଯୋଉଟା ପ୍ରିଭି କାଉନସିଲ ପାଟିପେଟା ଉପରେ ଅର୍ଡର କରିଥିଲେ ମହାରାଜା ଜୟପାଳ, ସେଇଟା ଆମକୁ ସ୍ୱୀକାର କରିଥିଲେ। ସେଇ ଅଞ୍ଚଳର ଗାଁ ଗୁଡାକର ଜମିବାଡି କିଣା ବିକାର ରେଜିଷ୍ଟ୍ରେସନ ଜୟପୁରରେ ହବ ବୋଲି ଆଦେଶ କରିଥିଲେ। ସେଇ ଯୋଉ ସାର୍ଟିଫାଏଡ୍ କପି ଯୋଉଟା 1943 ଇସ୍ୟୁ ହେଇଥିଲା ଅରିଜିନାଲଟା, ଆଜି ମୁଁ ପାଇଲି 1743। ଏବଂ ଆଶ୍ଚର୍ଯ୍ୟ ହଉଛି ଯେ ପାଟିପେଣ୍ଟା ସଂକ୍ରାନ୍ତୀୟ ସମସ୍ତ ଯୋଉଟା ମୁଁ ଖୋଜି ଖୋଜି ପାଉନଥିଲି ଏବଂ ପାଇବାର ଆଶା ବି କରିନଥିଲି, ତାହା ଜଗନ୍ନାଥ ମହାପ୍ରଭୁ ମୋ ହାତରେ ଦେଇଛନ୍ତି। ଏଟାକୁ ଆପଣ କହିପାରନ୍ତି ମୋ ହାତକୁ କେମିତି ଆସିଲା? ମନରେ ସେ ଗୋଟେ ବୁଦ୍ଧି ସୃଷ୍ଟି କଲେ ଯେ ଏଗୁଡାକ ଦରକାର ନାହିଁ, ସବୁ ଫିଙ୍ଗି ଦିଅ, ଏବଂ କେହି ଦେଖିଲେ ନାହିଁ। ମୁଁ ଯାହା ଶୁଣୁଛି ଏଗୁଡା ତ ଆମର ଗୋଟେ ରେକର୍ଡ ମାନୁଆଲ ଅନୁସାରେ ସବୁ କାଗଜାତକୁ ତାକୁ କ୍ଲାସିଫିକେସନ କରାଯାଏ, କ୍ଲାସ ଏ, କ୍ଲାସ ବି, କ୍ଲାସ ସି, କୋଉ ରେକର୍ଡ ଗୁଡାକ ପରମାନେଣ୍ଟ ରେଜିଷ୍ଟର। ମୁଁ ଭାବୁଛି ଏଇ ଯୋଉ ପାଟିପେଣ୍ଟା ଜମିଦାରୀ ଉପରେ ଅନ୍ୟ ପ୍ରିଭି କାଉନସିଲଙ୍କର ଫାଇନାଲ ଅର୍ଡର ସାର୍ଟିଫାଏଡ କପି, ଏଇଟାକୁ ଏମାନେ ସେମ୍ କରିକି ରଖିବା କଥା। ଏଇଟା ହଉଛି ଆମର ବଡ ପ୍ରମାଣ, ମହାରାଜା ଜୟପୁରଙ୍କ ସୂର୍ଯ୍ୟ ମହଲରୁ ରେକର୍ଡ ଆଣିକରି ଯଦି ସମ୍ଭାଳି ନ ପାରିବେ, ଏମାନେ ଆଣୁଥିଲେ କାହିଁ? ଉଇ ଖାଇଗଲା, ଉଇ କଣ ତା ମନକୁ ଖାଇଗଲା? ପୁଅର ମେଣ୍ଟେନାନ୍ସ, ପୁଅର ମେଣ୍ଟେନାନ୍ସ ପାଇଁ ଆମେ ସମସ୍ତେ ଦାୟୀ। ଆମେ ଓଡ଼ିଆ ମାନେ କଣ କରୁଥିଲୁ? ଆଉ ଦୁଇରେ ହେଲା ଏଇ କାଗଜକୁ, ଏଇ କାଗଜକୁ ସେମାନେ କାହିଁ ଫିଙ୍ଗି ଦଉଥିଲେ? ଯୋଉଟା ସବୁଠୁ ଦରକାରୀ କାଗଜପତ୍ର ଓଡ଼ିଶା ସରକାରଙ୍କ ପାଇଁ, ଓଡ଼ିଆ ମାନଙ୍କ ପାଇଁ, ଓଡ଼ିଆ ମାନଙ୍କର କ୍ଲେସ ପାଟିପେଣ୍ଟା ଜମିଦାରୀ ଜୟପୁର ଜମିଦାରୀ ଜୟପୁର ମହାରାଜାଙ୍କର ଥିଲା, ଏବଂ ଏଇଟା ପାଇଁ ଆମର 1952 ମସିହାରେ 29/12/1952 ଓଡ଼ିଶାର ରେଭେନ୍ୟୁ ଡିପାର୍ଟମେଣ୍ଟ ଗେଜେଟ୍ ନୋଟିଫିକେସନ କରିଥିଲା ଯେ ପାଟିପେଣ୍ଟା ଜମିଦାରୀ ଓଡ଼ିଶାରେ ମିଶିଗଲା। ସେ ଗାଁର ତାଲିକା ନାହିଁ, ନଖାରେ ତାଙ୍କର ସ୍ଥାନ ନାହିଁ, ଇଏ କିଭଳି ଭାବରେ ଅର୍ଡର ହଉଛି? ପ୍ରଶାସନିକ ଆଦେଶନାମା ଗେଜେଟ୍ ନୋଟିଫିକେସନ ତାକୁ ଯଦି ଇମ୍ପ୍ଲିମେଣ୍ଟ ନ କଲେ
ସେ ନକଲେ କାହିଁକି ନକଲେ କୋଉ ସ୍ୱାର୍ଥରେ ନକଲେ ଏଗୁଡାକ ସବୁ ଦେଖିବା କଥା। ଆଉ ବର୍ତ୍ତମାନ ଆପଣ ଯୋଉ କଥାଟି କହୁଛନ୍ତି ଏଇଟା ଷଡ଼ଯନ୍ତ୍ର ଅଂଶ ବିଶେଷ କି ନୁହଁ, ମୁଁ ତ କହିବି ଯେ ପରିବେଶ ପରିସ୍ଥିତି ଲୋକ ମିଛ ସତ କହିବେ, ପରିସ୍ଥିତି ମିଛ କହିବନି। ଏ କାଗଜ ଗୁଡା ଆହୁରି ଏତକ କାଗଜ ମୁଁ ପାଇଛି, ତାକୁ ମୁଁ ପଢି ନାହିଁ, ଏଇଟା କୋଉ ବିଷୟରେ ଲେଖା ହେଇଛି ମୁଁ ଜାଣିନି। ଭଲ କରି ଦେଖିଲି, ଗୋଟେ ଥାକ ନେଇ ଆସିଲି, ଘରେ ଆସି ଦେଖିଲା ବେଳକୁ ତା ଭିତରେ ଗୋଲ୍ଡ ମାଇନ୍ ଥୁଆ ହେଇଛି। ଷଡ଼ଯନ୍ତ୍ର କରାଗଲାଣି ଏବଂ ଏ ବଡ ଷଡ଼ଯନ୍ତ୍ର ହବ, ଇଏ ଷଡ଼ଯନ୍ତ୍ର ପଛରେ ଯୋଉମାନେ ମିଶନାରୀ ଠୁ ଫଣ୍ଡିଂ ହଉଛନ୍ତି ସେମାନେ ସହଯୋଗ ପାଇବେ, ଏବଂ ଯୋଉମାନେ ଅଣ ଓଡ଼ିଆ ଅଫିସର ଅଛନ୍ତି ସେମାନେ ଷଡ଼ଯନ୍ତ୍ରରେ ସାମିଲ ହେଇକି ଆନ୍ଧ୍ର ସରକାରଙ୍କର ଲକ୍ଷ୍ୟ ପୂରଣ କରିବେ, ଆଉ ସରକାର ଆମର ଚୁପ୍ ବସିବେ। ଆଗାମୀ ଦିନର ଭବିଷ୍ୟତକୁ ଆପଣ କ'ଣ ଦେଖୁଛନ୍ତି? ପ୍ରଥମେ ସୀମା, ଦ୍ୱିତୀୟରେ ଭାଷା, ଏବେ ଐତିହ୍ୟ ସଂସ୍କୃତି ବିପଦରେ, କ'ଣ କହିବେ ଆପଣ? କେବଳ ଐତିହ୍ୟ ସଂସ୍କୃତି ବିପନ୍ନ ନୁହେଁ, ଇଏ ଯୋଉ ଗଦାଧର ବାବୁ ଯାହା କହିଲେ, ଇଏ ଏକ ଆନ୍ତର୍ଜାତିକ ଷଡ଼ଯନ୍ତ୍ର, ଏବଂ ସେଇ ଷଡ଼ଯନ୍ତ୍ର ଅଂଶବିଶେଷ ହେଉଛନ୍ତି ଓଡ଼ିଶାରେ ଥିବା ଅଣ ଓଡ଼ିଆ ପ୍ରଶାସକମାନେ ବିକ୍ରି ହେଇସାରିଛନ୍ତି। ଏବଂ ତାର ଯେଉଁ ରତ୍ନଗର୍ଭା ସୀମାନ୍ତବର୍ତ୍ତୀ ରତ୍ନଗର୍ଭା ଯେଉଁ ପାଇଲେ ମୂଲ୍ୟବାନ ନଥି ପାଇଛନ୍ତି ଗଦାଧର ବାବୁ, ତା ମୂଳ କ'ଣ? ମୁଁ ସେଥିରେ ପ୍ରଥମରୁ କହିଛି ଯେ ସେମାନଙ୍କର ପ୍ରଲୋଭନ କୋଟିଆ ମାଟି ଉପରେ ନୁହଁ, ମାଟି ତଳ, ମାଟି ତଳର ଅମୂଲ୍ୟ ସମ୍ପଦ ଉପରେ ଲୋଲୁପ ଦୃଷ୍ଟି ପଡ଼ିଛି। ଆପଣଙ୍କୁ ରୋକିବାକୁ ଚାହିଁବି, ଏଠି ଦୁଇ ତିନିଟି କଥା ଆସୁଛି। ପ୍ରଥମେ ଆପଣ ଦେଖନ୍ତୁ ଯେ ଚର୍ଚ୍ଚ ମାଧ୍ୟମରେ ଯୋଉଠି ଲୋକଙ୍କୁ ଆନ୍ଧ୍ର ସରକାର ସୁବିଧା ସୁଯୋଗ ଯୋଗେଇଲେ, ଲୋକେ ଧୀରେ ଧୀରେ ଓଡ଼ିଶା କଥା ଭୁଲିବାକୁ ଲାଗିଲେ, କାହିଁକି ନା ଆନ୍ଧ୍ର ସରକାରଙ୍କର ସୁବିଧା ସୁଯୋଗ ସେମାନେ ପାଇଲେ। ଦ୍ୱିତୀୟରେ ଦେଖନ୍ତୁ ଜଗନ୍ନାଥଙ୍କ ଉପରେ ଆଖି ପଡ଼ିଲା, ଏଇଥିପାଇଁ ଯେ ଜଗନ୍ନାଥ ରହିବେ ଭାବାବେଗ ଯୋଡ଼ି ହେବ। ଏବେ ତୃତୀୟ କଥା ଆସୁଛି ଯେ ଇଏ ନକ୍ସା ଯେଉଁ କାଗଜପତ୍ର ଅଛି, ଯେଉଁମାନେ ରାଜା ମହାରାଜାମାନେ ଯେଉଁ ସୀମା ଆୟତ କରିଥିଲେ, ଯେଉଁ ରିପୋର୍ଟ ସବୁ, ଯେଉଁ କାଗଜପତ୍ର ସବୁ ଥିଲା, ଏଗୁଡ଼ିକ ଯଦି ଉଭାନ ହେଇଯିବ ଆଗକୁ, ତ ଏହା ଉପରେ କେହି ପ୍ରଶ୍ନ କରିପାରିବେନି। ଆନ୍ଧ୍ର ଆଜି କହୁଛି କୋଟିଆ ମୋର, କାଲି କହିବ ଦେଓମାଳୀ ଉପରେ ମୋର ହକ ଅଛି। ଦେଓମାଳୀ ଉପରେ ହକ ଅଛି ମାନେ କ'ଣ? ଦେଓମାଳୀ ଉପରକୁ ଉପରେ ଆସିକିରି ଆପଣ ଜାଣିଛନ୍ତି 55 ଜଣଙ୍କ ପ୍ରଶାସକମାନେ ଆସି ପହଞ୍ଚିଯାଇଥିଲେ, ଦେଓମାଳୀ ତ କହିସାରିଲେଣି ସେମାନେ। ପ୍ରଥମ କଥା ହେଉଛି ନେରେଡ଼ି ୱାଲସା ଯେଉଁ ସୀମା, ଯେଉଁଠି ଗଦାଧର ବାବୁ ଜିଲ୍ଲାପାଳ ଥିବା ସମୟରେ ସେଠି ଗୋଟିଏ ଜଗନ୍ନାଥ ମନ୍ଦିର କରିଥିଲେ, ସେ ଜଗନ୍ନାଥ ମନ୍ଦିରକୁ ଭାଙ୍ଗିଲା କିଏ? କାହିଁକି ଭାଙ୍ଗିଲେ? ଜଣେ ମାତ୍ର କେହି ଅଣ ଧର୍ମନୀୟ ଧର୍ମୀୟ ନଥିଲେ। ଆପଣ ମାତ୍ର ତଥ୍ୟ କହେ 34 କୋରାପୁଟ ଜିଲ୍ଲାପାଳଙ୍କର ଅନୁମତି ନେଇ ଧର୍ମ ପରିବର୍ତ୍ତନ କରିଛନ୍ତି ଆଜି ପର୍ଯ୍ୟନ୍ତ। ମାତ୍ର ବାସ୍ତବ କ୍ଷେତ୍ରରେ କ'ଣ? 90 ନେଇ ସାରିଲେଣି ସେମାନେ, ସେମାନଙ୍କର ପାଦରମାନଙ୍କ ଦ୍ୱାରା ଆଜି ଆଧାର କାର୍ଡ ବାଣ୍ଟି ଆମେ ଧରିଲୁ, ସେଠି ଗଦାଧର ଦେଲେ ଆଜି, ଏବଂ ସେଟା ଅର୍ଗସନ୍ ଟିଭିରେ ମଧ୍ୟ ଆଲୋଚନା ହେଇଛି। ଆଜ୍ଞା, ଧର୍ମ ପରିବର୍ତ୍ତନ, ଐତିହ୍ୟ ଧ୍ୱଂସ, ସୀମା ଲଙ୍ଘନ, ଖଣିଜ ସମ୍ପଦ ଲୁଣ୍ଠନ, ଆଉ କ'ଣ ବାକି ରହିଲା? ଆଜ୍ଞା, ଆଉ ଲୋକଙ୍କ କଥା ଲୋକ ଦେଖନ୍ତୁ, 250 ଦଉଛି ମାସିକ ଭତ୍ତା ଆନ୍ଧ୍ର, ଆମେ 500 ଦେଲେ ମଧ୍ୟ ଆଜିର ଖବରକାଗଜ, ଦୈନିକ ଖବରକାଗଜ ଦେଖନ୍ତୁ, ଜଣେ ଓଡ଼ିଆ ଲୋକ ସେ ଏଇ କଥାଟା ଆନ୍ଧ୍ରର କହିଛି, ଆମ ସରକାର ଭଲ, ସିଏ କହିଲେ ଆମେ ଭଲ, ଆମ ଓଡ଼ିଆ ଭଲ, ଆମେ ଭଲ, ଦି ସମୁଦ୍ରିକ ଭିତରେ ଆଜି ବନ୍ଧୁ କଟି ଯାଇଛି, ସୀମାରେ ଆଜି ଆମର ଓଡ଼ିଆ ଭାଷାଭାଷୀ ମାଟି ପ୍ରାଣ ମାନେ ଲଢ଼େଇ କରୁଛନ୍ତି। ସେତେବେଳେ ଆମର ଓଡ଼ିଶାର ସରକାର ଅଣ ଓଡ଼ିଆ ପ୍ରଶାସକ ମାନଙ୍କ ଚକ୍ରାନ୍ତର ଶିକାର ହେଇ ଓଡ଼ିଶାର ମାଟିକୁ, ଓଡ଼ିଶାର ସମ୍ପଦକୁ ସବୁ ଟେକି ସାରିଲେଣି। ଆଜି ତ ସମଗ୍ର ଓଡ଼ିଶାର ଖାଉଟି ବଜାର ଆନ୍ଧ୍ର ହାତରେ। ଯୋଉ ସରକାରୀ ବାବୁ ମାନେ କୋରାପୁଟ ଜିଲ୍ଲାର ରକ୍ଷଣାବେକ୍ଷଣ କରିବା ପାଇଁ ଯୋଉମାନେ ଦାୟିତ୍ୱ ନେଇଛନ୍ତି, ଯୋଉମାନଙ୍କର କାମ ସୀମା ଉପରେ ନଜର ରଖିବେ, ଭାଷା ଐତିହ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବେ, ଯେଉଁମାନେ ଆମ ଟିକସ ପଇସାରେ ଦରମା ପାଉଛନ୍ତି, ଇଏ ସମସ୍ତେ ଯଦି ମିଶନାରୀମାନଙ୍କ ପାଖରେ ଫଣ୍ଡିଂ ପାଇକି ଚୁପଚାପ ବସିବେ, ସରକାର ଏମାନଙ୍କ ଉପରେ ଦୃଷ୍ଟି ରଖିଛନ୍ତି ନା ନାହିଁ? ନା ସରକାର ବି ଖୁଲମ ଛୁଟ ଛାଡ଼ିଦେଇଛନ୍ତି ଯେ ଏମାନଙ୍କ ଇଚ୍ଛା ଯାହା ହେଉଛି ସେ କରନ୍ତୁ, ସୀମା ଗଲେ ପଛେ ଯାଉ, ରତ୍ନଭରା ପାହାଡ଼ ପର୍ବତ ଗଲେ ପଛେ ଯାଉ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିକଟରେ ତାଙ୍କର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ କେଉଁ ସଂସ୍ଥା ମାନଙ୍କୁ କେତେ ଟଙ୍କା ଦେଇଛନ୍ତି? ଆପଣ ବା ଏବେ ଦେଖିଲେ ମାତ୍ର ଦଶ ଦିନ ତଳେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଟଙ୍କାଟି କେଉଁ ସଂସ୍ଥାକୁ ଗଲା? ଆଜ୍ଞା, ତେଣୁ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର ଚାଲିଛି ଓଡ଼ିଶାକୁ ଲୁଟ୍ କରିବା ପାଇଁ। ଓଡ଼ିଶାର ଧର୍ମ, ସାହିତ୍ୟ, ସଂସ୍କୃତି ତାକୁ ଲୋପ କରିବା ପାଇଁ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର ଚାଲିଛି। ଏବଂ ଇଏ ଏକ ଷଡ଼ଯନ୍ତ୍ର, ଆନ୍ତର୍ଜାତୀୟ ଷଡ଼ଯନ୍ତ୍ର। ଯେଉଁମାନେ ବିଶ୍ୱବିଖ୍ୟାତ ଖଣି ଡକାୟତ, ସେଇ ଖଣି ଡକାୟତ ମାନଙ୍କର ପ୍ରଚୁର ଧନ, କଳାଧନରେ ଆଜି ଏମାନେ ବିକ୍ରି ହେଇ ଚାଲିଛନ୍ତି, ଯାହାଫଳରେ ଆମ ସୀମା ଅସୁରକ୍ଷିତ। ଯେଉଁ ମାଟିର ସଂସ୍କୃତି କହୁଛି ବିନା ଯୁଦ୍ଧ ଦେବି ନାହିଁ, ସୂଚାଗ୍ରେ ମେଦିନୀ, ସେଇ ମାଟି ଆମେ ଆଜି ପର୍ଯ୍ୟନ୍ତ ଦାବି କଲାଣି କି ଆମ ଅଞ୍ଚଳ ବିଜୟନଗରମ ଫେରେଇ ଦିଅ। ଆମେ ଦାବି କଲାଣି କି ଆମର ମେଦିନୀପୁର ପର୍ଯ୍ୟନ୍ତ ଆମ ଅଞ୍ଚଳକୁ ଫେରେଇ ଦିଅ। ଆମେ ଦାବି କଲାଣି କି ଷଢ଼େଇକଳା, ଖରସୁଆଁ, ସିଂହଭୂମ, ବସ୍ତର ଇଏ ଆମକୁ ଫେରେଇ ଦିଅ, ଜଗଦଳପୁର ଫେରେଇ ଦିଅ। ଆଜ୍ଞା, ଆମେ ଦାବି କରିନି। ଆଜ୍ଞା, ସୂର୍ଯ୍ୟ ସତ୍ୟତା ଆପଣଙ୍କ ପାଖକୁ ଫେରିବା ସୂତ୍ର ପଡ଼ିବା ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଯେଉଁଠି କୋଭିଡ ସମୟରେ ମନ୍ଦିର ମାନଙ୍କର ଫଣ୍ଡିଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ମିଶ୍ରାଣୀ ମାନଙ୍କୁ ଇଏ ଟଙ୍କା ଦିଆଗଲା, ଏକଥା ସମସ୍ତେ ଦେଖିଲେ। ଏବଂ ସରକାରୀ ରିପୋର୍ଟ କହୁଛି ଯେ 34 ଜଣ ମାତ୍ର ରିପୋର୍ଟ ଆଧାରରେ ଧର୍ମାନ୍ତିକରଣ କରିଛନ୍ତି। ଯିଏ ବି ତହସିଲଦାର ଅଛନ୍ତି, ଯିଏ ବି ଜିଲ୍ଲାପାଳ ଅଛନ୍ତି, ଯେଉଁ ସରକାରୀ ବାବୁମାନେ ଚାକିରି କରିଛନ୍ତି, ଯେଉଁମାନେ ସୀମା ଯୋଗିବା ପାଇଁ ଅଛନ୍ତି, ଆରଆଇଙ୍କଠୁ ନେଇକି ତହସିଲଦାର, ଜିଲ୍ଲାପାଳ ପର୍ଯ୍ୟନ୍ତ, ଏମାନେ କ'ଣ ଦେଖୁନାହାନ୍ତି ଯେ ଶହ ଶହ ଚର୍ଚ୍ଚ ଗଢ଼ି ଉଠୁଛି, ପାଖାପାଖି 90% ଲୋକଙ୍କୁ ମିଛ କଥା କହିକି, ନିରୀହ ଆଦିବାସୀ ଲୋକଙ୍କୁ ଠକେଇ ଭଣ୍ଡେଇକି ଧର୍ମାନ୍ତିକରଣ କରିସାରିଲେଣି, ଆଉ ଏହାର ରିପୋର୍ଟ ଅତିକମ୍ରେ ଜିଲ୍ଲାପାଳଙ୍କର ଦାୟିତ୍ୱ ଅଛି ନା ନାହିଁ ଯେ 34 ଜଣ ଯେଉଁଠି ଧର୍ମାନ୍ତିକରଣ କରିଛନ୍ତି, ଏତେ ମାତ୍ରାରେ ଚର୍ଚ୍ଚ ଆସୁଛି କେଉଁଠୁ, ଏତେ ଲୋକ ଧର୍ମାନ୍ତିକରଣ ହେଉଛନ୍ତି କେମିତି, ଏ କଥାକୁ ସରକାର ସାମ୍ନାକୁ ଆଣିବେ ନା ନାହିଁ? ଯେଉଁ ସରକାରୀମାନେ ଦାୟିତ୍ୱରେ ଅଛନ୍ତି ସେମାନେ ସାମ୍ନାକୁ ଆଣିବେ ନା ନାହିଁ? ଶ୍ରୀଯୁକ୍ତ ପରିଡ଼ା, ଏକଦମ ବଢିଆ କଥା କହିଲେ ଆଜ୍ଞା। ମୋର ମନେ ପଡୁଛି 11 of 1968 ଡିସ୍ପୋଜାଲ ହେଲା ଆମର 2010 ମସିହାରେ, ଯେଉଁଥିରେ କୁହାଗଲା ଯେ ଯେହେତୁ ଆମର ସୀମାର ପ୍ରମାଣ କରିପାରିଲୁ ନାହିଁ, କିମ୍ବା ସେ ଗାଁରେ ଓଡ଼ିଆ ତାହା ପ୍ରମାଣ କରିପାରିଲୁ ନାହିଁ, ତେଣୁ ଓଡ଼ିଶା ସରକାର କରିଥିବା ଜାତିକାଟାକୁ ସେମାନେ ଖାରଜ କରିଦେଲେ। 2010 7 ବର୍ଷ ପରେ ହଠାତ୍ ସରକାର ଗଣିତ ଭାଙ୍ଗିଲା, ଯାହାର ଏମିତି ଏମିତି ହେଇଗଲା, ଜିଲ୍ଲାପାଳଙ୍କ ରିପୋର୍ଟ ମଗାଗଲା ଯେ ଆପଣ କନଫିଡେନ୍ସ ରିପୋର୍ଟ ନାହିଁ କି କନଫିଡେନ୍ସ ରିପୋର୍ଟ ସବୁ ଠିକଠାକ ଅଛି, ଡେଭଲପମେଣ୍ଟ ଏମିତି କେମିତି ହେଇଗଲା? ବର୍ତ୍ତମାନ ହଉ ଭାବୁଛି ଆଉ ଥରେ ସେଇ କଥା ପଚାରିବା ଦରକାର, ସବୁ ଠିକଠାକ ଅଛି ତାହେଲେ ଏତେ ଚର୍ଚ୍ଚ ହେଇଗଲା ତୁମେ ଜାଣିପାରିଲ ନାହିଁ, ଏତେ ଲୋକ ଆନ୍ଧ୍ରପ୍ରଦେଶ ପଚାରି ତାର ସ୍କୁଲ ଘର କଲା, ସେମାନେ ଆମର ଚର୍ଚ୍ଚ ଭିତରେ ଆମର ଏରିଆ ଭିତରେ ଫାଟ ଶ୍ରେଣୀରେ ଆସିକି ଚର୍ଚ୍ଚ ରିପୋର୍ଟ ନାହିଁ ବୋଧେ ଏଇଆ କହିବେ। ଆମର ଗୋଟେ କୁହାଯାଏ ହିଷ୍ଟ୍ରି, ଆପଣମାନେ ମନେ ପକାନ୍ତୁ 1968 ମସିହା ଦିଲ୍ଲୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କର ଗୃହମନ୍ତ୍ରୀ ହେଇପାରିଲାନି, ଆମେ ସୁପ୍ରିମକୋର୍ଟକୁ ଯାଇଛେ। ସେ 68 ମସିହାରୁ ଏବେ ଆମର ଦେଖନ୍ତୁ 9 ତାରିଖ ଦିନ 2 ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ବସିଲେ, ତାଙ୍କ ଭିତରେ କଥାବାର୍ତ୍ତା ହେଲେ, ତାର 3 ଦିନ ପରେ ସାଲୁର ବିଧାୟକ କହିଲେ ଯେ 22ଟା ଗାଁ ସୁକିଆ ଗ୍ରୁପ ଅଫ ଭିଲେଜେସ ଭିତରୁ 22ଟା ଗାଁର ଲୋକ ଲେଖିକିରି ବିଜୟନଗର କଲେକ୍ଟର ମିଶିବାକୁ ଚାହୁଁଛନ୍ତି। ତାର 7 ଦିନ ପରେ ଆନ୍ଧ୍ରପ୍ରଦେଶର 50 ସରିକିରି ଅଫିସ 20-25 ସରିକିରି ସରକାରୀ ଗାଡି ମାନଙ୍କରେ ସରକାରୀ ଅଧିକାରୀ ମାନେ ପିକନିକ କରିବାକୁ ଯିବାଟା ହଉଛି ବୋଧେ ସ୍ୱାଧୀନ ଭାରତ, ଏଟା ଗୋଟେ ସୁନ୍ଦର ଦୃଷ୍ଟାନ୍ତ। ଏବଂ ଆମର ଜିଲ୍ଲାପାଳ ସାର୍ଟିଫିକେଟ ଦେଲେ ସେ ଅଫିସର ମାନେ ଆସିଥିଲେ, ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା, ସେମାନେ ସତରେ କରିବା ପାଇଁ ଆସିଥିଲେ, ସେମାନେ ପିକନିକ କରିକି ଗଲେ। 2 ଦିନ ପରେ NTPC ପିଲାଙ୍କୁ ଧରିକି ଆସିଲେ ଧୂଳିପଦର ଅଞ୍ଚଳରେ ବୁଲିକିରି ହାଇଡ୍ରୋ ପ୍ରୋଜେକ୍ଟ ପାଇଁ ସର୍ଭେ କଲେ।
आंध्र सरकार चक्रांत आंध्र सरकारी बाबू माने ओडिशा सीमारे पशुचंती बारंबार नियम उल्लंघन करिवा सहित गोटिए परे गोटिए लक्ष्य हासिल करिया पई चेष्टा करछन सुक्त परिडा आपन पाकु फेरबी सुक्त सतपति आपन पाकु जियाकु चाहिबी प्रथमे निर्वाचन हला द्वितीय रे सरकारी सुविधा सुजोग आंध्र सरकारकर पहुंचला स्कूल हला चर्च हला ए सब गोटिए परे गोटिए खबर आमे सामना को आनुचंती हाइड्रो प्रोजेक्ट रो सर्वे करिया पई सरकारी बाबू आसुचंती केतकांश जागाकु अख्तियार कलेनी आउ केतकांश जागाकु षडयंत्र करुचंती आम जगन्नाथ मूर्ति उपर को कौन सी प्रकार आम भावावेग से माने बाधा सृष्टि करने विभिन्न पंथा अपनाऊंटे एवं ऐतिह संस्कृति कागज पत्र को बिना दरकारी कागज भाविकी फिंगी दौंती गोटे पर गोटे चित्र सामना को आसापुर आम आशा कौन करवा उभय आम सरकार और आंध्र सरकार आभिमुख्य कौन ना ये दुईज एकाठी हाथ मिले ये शरताणी जदि गदाधर बाबू ए प्रसंग टी उठे था आपण मैंने आलोचना न करते आम जब सीमा गस्त न करू आज ये स्थिति है ना था 2006 जोटा करवा कथा एवं एपरिक जहाँ कह जाए आपण न्यायालय निर्देश अवमानना कंटेम्प्ट ऑफ कोर्ट ताकू कर जेहेतु जनमत जाग्रत है आपण मैंने आज आलोचना करार आज से भय करेंगे कारण ये से पंचायत निर्वाचन करने को साहस कले कमिका कौ कौट घर ने चर्च घर को चर्च घर केमती है भड़ा से जो नेरेडी वालसारे आम बारंबार दाबी कला नेरेडी वालसारे गोटे स्वागत तोरण कर ओडिशा को स्वागत एमती तोरण कर जंगल जत द्रव्य जो जीवास हो गोटे जंगल विभाग तरफ रू गए फाटक रो चेक कहते तदारख फाटक चेक गेट यहाँ केत दिन है दाबी है कहीं कौन ना कौन पाई कौन ना से नहीं सारते केवल एटी जेहेतु प्रतिवाद है जो दिन ठार् ये संपर्क गणमाध्यम व्यापक आलोचना है जेहेतु सजग भाव सीमार गदाधर पैला आरंभ कर एपटे गजपति पूर्ण महापात्र चंद्र महापात्र मानक पर्यंत व्यक्तित्व माने ओडिया भाषा साहित्य संस्कृति प्राण व्यक्तित्व माने बाहरी आसिले जेहेतु से जिलापाल थिले एवं से सीमांतवर्ती सहित जोगाजोग करेरेडी वर्षे जगन्नाथ मंदिर प्रतिष्ठा करते 3000 तलर गोटे ठाकुराणी मूर्ति को आणिक प्रतिष्ठा करते भागवत टुंगी कर रास्ता करते जहा फल आज ये स्थिति सरकार टिके टे पदक्षेप नाक बाध्य होती मात्र इच्छाकृत भाव ये टेकी सारी ये समस्त किणा बिका ही आंध्र सरकार ओडिशा सरकार भितर गोटे बड़ डील कथा पूरा स्पष्ट करुछंती सरकार आंध्र सरकार सहित गोटे बड़ डील सुक्त परिडा आपण अभिज्ञता संपन्न व्यक्ति कोरापुट जिलापाल पूर्वतन हिसाब से पूर्वतन जिलापाल हिसाब से आपणकर अभिज्ञता अच्छी किंतु बड़ कथा एपटे जगनमोहन रेड्डी सहित मुख्यमंत्री मीटिंग करुछंती गोटे पर गोटे स्पष्टीकरण जिला प्रशासन दौछि ये केवल लोक देखाणिया ना वास्तव में किसी हबार अच्छी जदि आपण किसी भाषाविद संस्कृति अभिज्ञता थी लोक मैंने जदि या प्रश्न न उठेबे गणमाध्यम जदि या नजर न रखिब ओडिशार जो अंश को लेकिन आपण मैंने प्रश्न उठाऊ सामान्यतम आपण प्रतिवाद गोटे मिनिट भी बंद हो ये अंश रही ना सरकार रोक पारे ना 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 सब आंध्र कब्जा को जीव देखो आप गोटे सुंदर प्रश्न कले किसी दिन भितर किसी घटना घटी घटी चली जो खुब शीघ्र कोरापुट छाड़ी भुवनेश्वर फेरी जाऊँ सीमांत प्रहरी मत आपे ना ये मुझे आम पर दायित्व पे गुड़ाक नि तुम दायित्व दि भाई जीवन कि बचवा कष्टर है जहाँ परिस्थिति गोटे पर गोटे गोटे आउे भुवनेश्वर पड़ो तथापि जहाँ कागज पत्र अच्छे चाहती कई जन नौ दायित्व नौ आपको भुवनेश्वर गले आपदेवी आपने कागज पत्र धरी ओडिशा लड़े
ଯେତିକି ଥିଲା କଲେ ଲଢିବା କଥା ସେଟା ବୋଧେ ହେଇଛନ୍ତି ବିଭିନ୍ନ ଆଡୁ ଆସିଛନ୍ତି ତେଣୁ ବାପା ମାନେ ମନ ଦୁଃଖ କରିବା ପାଇଁ ବହୁତ ବହୁତ ଧନ୍ୟବାଦ ଗଦାଧର ପରିଡ଼ା ପ୍ରଦ୍ୟୁମ୍ନ ଶତପଥୀ ଆପଣଙ୍କ ଭଳି କିଛି ଲୋକଙ୍କର ଚେଷ୍ଟା ପାଇଁ ହୁଏତ ଆଜି ଓଡ଼ିଶା ସୀମା ଆନ୍ଧ୍ର କବ୍ଜାକୁ ଯିବାରୁ ବଞ୍ଚିତ ରହିଛି ହୁଏତ ଆପଣମାନଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ନା ଓଡ଼ିଶା ସୀମା ଉପରେ କେହି ପ୍ରଶ୍ନ ଉଠାଇବା ପାଇଁ ଥିବେ ନା କେହି ଏ କଥାକୁ ଉତ୍ଥାପନ କରିବା ପାଇଁ ସରକାରଙ୍କ ଆଗରେ ଥିବେ ଆଉ ଏ କଥା ସାମ୍ନାକୁ ଆସିବ ଯେ ସରକାର ଆନ୍ଧ୍ର ସରକାରଙ୍କ ସହିତ ଯେଉଁ ବଡ଼ ଚକ୍ରାନ୍ତ କରିଛନ୍ତି ଯେଉଁ ବଡ଼ ଷଡ଼ଯନ୍ତ୍ର କରିଛନ୍ତି କୋରାପୁଟର ସୀମାନ୍ତ ଅଞ୍ଚଳକୁ ବିକିବା ପାଇଁ ଓଡ଼ିଶା ସରକାର ଆନ୍ଧ୍ର ସରକାରଙ୍କ ଯେଉଁ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ମିଶି କରିକି ଏ ଘଟଣା ଆଗକୁ ବି ସାମ୍ନାକୁ ଆସିନପାରେ ବହୁତ ବହୁତ ଧନ୍ୟବାଦ ଗଦାଧର ପରିଡ଼ା ଆମ ସହିତ ଯୋଡ଼ାଇଥିଲେ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଯୋଡ଼ାଇଥିଲେ ପ୍ରଥମେ ସୀମା ପରବର୍ତ୍ତୀ ମୁହୂର୍ତ୍ତରେ ଭାଷା ଏବେ ଐତିହ୍ୟ ସଂସ୍କୃତିକୁ ନଷ୍ଟ କରିଦେବାର ବଡ଼ ଷଡ଼ଯନ୍ତ୍ର ନା ଏ ପର୍ଯ୍ୟନ୍ତ କେହି ଏ କଥାକୁ ସାମ୍ନାକୁ ଆଣୁଛନ୍ତି ଯେଉଁ ଐତିହ୍ୟ ସଂସ୍କୃତି ଦରକାର ଏବଂ ଯେଉଁ କାଗଜପତ୍ର ଜିଲ୍ଲା ପ୍ରଶାସନ ସାଇତି ରଖିବା କଥା ତାକୁ ଅଦରକାରୀ ଭାବି ଅଳିଆ ଗଦାକୁ ଫିଙ୍ଗି ଦେଇଛି ଜିଲ୍ଲା ପ୍ରଶାସନ ଯଦି ଭାଷା ନ ରହିବ ଯଦି ସଂସ୍କୃତି ଐତିହ୍ୟ ବିଷୟରେ ଲୋକଙ୍କର ଜ୍ଞାନ ନ ରହିବ କାଗଜପତ୍ର ଯଦି ଜିଲ୍ଲା ପ୍ରଶାସନ ପାଖରେ ନ ରହିବ ତାହେଲେ ଆନ୍ଧ୍ର ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ କବ୍ଜା କରିବ ରତ୍ନଭରା ପାହାଡ଼ ପର୍ବତଠୁ ଆରମ୍ଭ କରି ଅନେକ ଖଣିଜ ସମ୍ପଦ କୋରାପୁଟର ପାହାଡ଼ ପର୍ବତରେ ଯେଉଁ ସୀମାନ୍ତରେ ଉପସ୍ଥିତ ଅଛି ସେଠି ଗଚ୍ଛିତ ରହିଛି ଆଉ ଆନ୍ଧ୍ର ସରକାର ୟା ଉପରେ ଲୋଲୁପ ଦୃଷ୍ଟି ପକାଉଛନ୍ତି ଏବଂ କିଛି ଅଣ ଓଡ଼ିଆ ଅଫିସରଙ୍କୁ ଦେଖି ରଖି ସରକାରଙ୍କ ସହଯୋଗରେ ଇଏ ସବୁକୁ ଲୁଟିବା ପାଇଁ ଏବଂ ବିକିବା ପାଇଁ ଅପଚେଷ୍ଟା ଚାଲିଛି ତେବେ ଆଗକୁ ଇଏ ସୀମା ରକ୍ଷା ଦିଗରେ ଓଡ଼ିଶା ସରକାର କେଉଁ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ ଏଭଳି ଅଭିଯୋଗ ଆସିବା ପରେ ତତ୍ପରତା ପ୍ରକାଶ କରୁଛି କି ନାହିଁ ତାକୁ ହିଁ ଅପେକ୍ଷା ତେବେ ରୋକଟକ୍ର ଆଜି ସମୟ ସରିଛି କାର୍ଯ୍ୟକ୍ରମକୁ ଏଠି ରଖୁଛୁ ନମସ୍କାର।